ଆମର ବିକ୍ଷୋଭର କାରଣ ଅସନ୍ତୋଷର କାରଣ କେନ୍ଦ୍ର ସରକାର ଧାନ କିଣିବା ପାଇଁ ଓଡ଼ିଶା ପ୍ରଦେଶକୁ 18,000 କୋଟି ଟଙ୍କା ଦେଇଛନ୍ତି। ଏମାନେ ଧାନ କିଣିବେ ଏଇଠିରେ କାହିଁକି ଚାଷୀ ଅସନ୍ତୋଷ ହେବେ? MSP 1868 ଟଙ୍କା ସ୍ଥିରୀକୃତ ଥିଲାବେଳେ କାହିଁକି ଚାଷୀ ଭାଇ 1100-1200 ଟଙ୍କାରେ ଧାନ ବିକିବ ଏବଂ ଧାନ ଟୋକନ୍ ଇସ୍ୟୁଟା କାହିଁକି ଲାପ୍ସ ହେବ? ରାଜ୍ୟ ସରକାର ଯେଉଁ ଟୋକନ୍ ଇସ୍ୟୁ କରୁଛନ୍ତି ଯାହା ନଭେମ୍ବର 15ରୁ 28 ଫେବୃଆରୀ 28 ପର୍ଯ୍ୟନ୍ତ ଯଦି ଧାନ ବିକା ହୁଏ ତାହେଲେ ଧାନ ପଡ଼ିକି ବି ରହୁଛି, ଚାଷୀ ଭାଇ ଅସୁବିଧାର ସମ୍ମୁଖୀନ ବି ହେଉଛି, ତାର ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି। କାରଣ ଏ ଧାନ କିଣା ବିକା ପ୍ରତ୍ୟେକ ବର୍ଷ ଚାଲିବ, ଆଜି ଚାଲୁଛି, ଆଗାମୀ ଦିନ ମଧ୍ୟ ଚାଲିବ। ସରକାର କାହିଁକି ତାର ସ୍ଥାୟୀ ପ୍ରତିକାର କରିବେ ନାହିଁ? ତାର ଆନ୍ଦୋଳନ ପାଇଁ ଆସନ୍ତା ଫେବୃଆରୀ 21 ତାରିଖ ଦିନ ଜାନୁଆରୀ 21 ତାରିଖ ଦିନ ସମ୍ବଲପୁର RDC ଅଫିସ୍ ଘେର କରାଯିବ।